ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଭେଣ୍ଡି ଖଟା ତିଆରି କରିକି ଦେଖାଇବି। ମୋ ଚ୍ୟାନେଲରେ ଭେଣ୍ଡି ଖଟା ଆପଣମାନେ ଦେଖିପାରିବେ, କିନ୍ତୁ ଏଇଟା ମୁଁ ଆମ୍ବ ଆଳୁ ଆଉ ଭେଣ୍ଡି ମିଶାଇକି ଖଟାଟା କରିବି। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ କରିଦେବେ, ଆଉ ବେଲ୍ ଆଇକନକୁ ଦବାଇ ଦେବେ, ଯାହାଫଳରେ ଆପଣ ନୂଆ ନୂଆ ରେସିପି ଆଗକୁ ପ୍ରଥମେ ଦେଖିପାରିବେ। ତ ତା ପାଇଁ ମୁଁ 250 ଗ୍ରାମ ଭେଣ୍ଡି ଏମିତି 1 ଇଞ୍ଚରେ କାଟି ଦେଇଛି, ଏମିତି ବଡ଼ ବଡ଼ କରିକି କାଟିଦେଇଛି। ଆଳୁ ବି ସେମିତି ଟିକେ ଲମ୍ବା ଲମ୍ବା କରି ପତଳା ପତଳା କରି କାଟିଦେଇଛି। ଏଠି ସୋରିଷ 1.5 ଚାମଚ ସୋରିଷ, ରସୁଣ 6-7ଟା ପାଖୁଡ଼ା, ଆଉ ଶୁଖିଲା ଲଙ୍କା 4ଟା ନେଇଛି। ମୁଁ ବାଟିବି ତାକୁ। ଏଠି ଭୃଷଙ୍ଗ ପତ୍ର, ଫୁଟଣ, ଗୋଟେ କଞ୍ଚା ଆମ୍ବ ମୁଁ ତାକୁ କାଟିଦେଇଛି, ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟିଦେଇଛି। ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ହିଙ୍ଗୁ ନେଇଛି। ପ୍ରଥମେ ଟିକେ ତେଲ 2 ଚାମଚ ଦେବି। ସେଥିରେ ଆଳୁଟା ପ୍ରଥମେ ମୁଁ ଭାଜିଦେବି ଟିକେ। ଆଳୁରେ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେବା। ଟିକେ ଢାଙ୍କି ଦେବା ଆଳୁଟା। ସେତେବେଳେ ଆଳୁଟା ଆମର ଅଧା ଅଧି ଟିକେ ହେଇଯିବ, ତାପରେ ସେଥିରେ ଆମେ ଭେଣ୍ଡି ଦେଇଦେବା। ହେଇଗଲା, ସବୁ ଷ୍ଟିମ୍ କରିଦେଇଛି ଟିକେ। ଅଧ ମିନିଟ୍ ମୁଁ ଆଉ ଭାଜିବି, ତା ଭିତରେ ମୁଁ ମସଲାଟା ବାଟିଦେବି। ଏଥିରେ ମୁଁ ଯେଉଁ ସୋରିଷ, ରସୁଣ ଆଉ ଲଙ୍କାଟା ଟିକେ ପାଣିରେ ଭିଜେଇ ଦେଇଛି, ତାକୁ ବର୍ତ୍ତମାନ ବାଟିଦେବା ଆମେ। କିଛି ହଳଦୀ ସେଥିରେ ମୁଁ ପକାଇଦେବି। ତ ଏବେ ଭେଣ୍ଡି ଅଏଲ୍ଟା ମୁଁ କାଢ଼ିଦେବି, ତାପରେ ପୁଣି କରେଇ ବସାଇବା। ଅଳ୍ପଟେ ତେଲ ପକାଇବା 1 ଚାମଚ, ହେଙ୍ଗୁ ପକାଇବା, କଞ୍ଚା ଫୁଟଣ ପକାଇଦେବା, ଭୃଷଙ୍ଗ ପତ୍ର ବି ପକାଇଦେବା ଏଠି। ତାପରେ ମୁଁ ସେଇ ଭେଣ୍ଡି ଆଳୁଟା ପକାଇଦେବି ସେଥିରେ, ତା ସାଙ୍ଗରେ ଏଇ ଯେଉଁ ପେଷ୍ଟ ଅଛି ସେଟା ବି ପକାଇଦେବି। ଗୋଳି ଦେଇଛି ଭଲକି, ତାପରେ ପାଣି ଦେଇଦେବା। ସୋରିଷ ବାଟଣାଟା ବେଶୀ କଷିବାନି, ଆମେ ପିତା ଲାଗିବ, ଯେତିକି ଝୋଳ ରଖିବେ ସେତିକି ପାଣି ଦେବି। ମୁଁ ଏଠି 1.5 ଗ୍ଲାସ୍ ପାଣି ଦେବି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଟିକେ। ମୁଁ ଏଠି ଟିକେ ଝୋଳ କରିବି, ସେଥିପାଇଁ ଆଉ ଟିକେ ପାଣି ବି ଦେବି। ସିଝି ଯାଇଛି ଅଧା, ଆଉ ଟିକେ ସିଝିଗଲା ପରେ ପୁରା ମୁଁ ତାପରେ ଆମ୍ବ ପକାଇବି, ଢାଙ୍କି ଦେବା, ଦେଖିଦେବା ସିଝିଗଲାଣି ଆମର। ଆଳୁ ବି ସିଝିଗଲାଣି, ଆଳୁ ସିଝିଗଲାଣି ଆଉ ଭେଣ୍ଡି ମଧ୍ୟ ସିଝିଗଲାଣି। ତ ବର୍ତ୍ତମାନ ଆମ୍ବ ପକାଇଦେବା, ଏଇ କଞ୍ଚା ଆମ୍ବ ଯେଉଁ ମୁଁ ନେଇଛି ସେଇଟା ପକାଇଦେବି। ତାପରେ ଆମ୍ବ ସିଝିଲା ପର୍ଯ୍ୟନ୍ତ ଆମେ 5 ମିନିଟ୍ ତାକୁ ଟାଇମ୍ ଦେବା, ଢାଙ୍କି ଦେବା। ମୋର ଖଟା ହେଇଗଲାଣି, ଦେଖିଦେବା ଟିକେ, ଆମ୍ବ ବି ମିଶିଯାଇଛି ତା ସାଙ୍ଗରେ। ବର୍ତ୍ତମାନ ଅଫ୍ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଭେଣ୍ଡି ଖଟା ଆମ୍ବ ଦେଇକିରି ଭେଣ୍ଡି ଆଳୁ ଖଟା ହେଇଯାଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନେ ମୋତେ ମୋ ଭିଡ଼ିଓକୁ ଦେଖିଲେ ସେଥିପାଇଁ ଧନ୍ୟବାଦ।